दुखर दिन शेष होला, आरंभ होबाकु जाउची निज जीवन सबुठु सुखर समय। तेबे दर्शक बंधु आखिर लुह पोछि दियंतु एवं ओठरे हस पुष्टंतु। तेबे दर्शक बंधु नमस्कार, जय जगन्नाथ आपमनकु आज राशि वीडियो रे स्वागत करुची। तेबे दर्शक बंधु खुशी रे भरिबाकु जाउची एमानकर जीवन। तेबे दर्शक बंधु धनु राशि रे धन शक्ति जोग सृष्टि करिवे मंगल एवं शुक्र। तेबे दर्शक बंधु फेब्रुवारी मास रे मंगल एवं शुक्र मकर राशि रे मिलित हेबे। तेबे दर्शक बंधु ज्योतिष शास्त्र अनुजाई जेतेबेले ग्रह मानकर राशि परिवर्तन करंती सेतेबेले अनेक प्रकार शुभ एवं उद्दिष्ट जोग सृष्टि होइथाय। एभली परिस्थिति रे अनेक ग्रह फेब्रुवारी मास रे सेमानकर राशि परिवर्तन करिवेकु जाउसंती। एही ग्रह मानक मध्य रे राशि परिवर्तन हेतु शुभ राजयोग सृष्टि होची। तेबे दर्शक बंधु एही फेब्रुवारी मास आरंभरु शुक्र एवं मंगल मकर राशि रे गमनागमन करिवेकु जाउचंती। एही दुईटी ग्रह मिश्रित हेतु धन शक्ति राजयोग सृष्टि हेबा पई जाउची, जहाकि धन शक्ति राजयोग संगठन सहित किछि राशि रो लोकक पई कि अत्यंत शुभ फल देबो एवं भल दिन आरंभ हेबाकु जाउची। आहुरी मध्य एही व्यक्तिकर जीवन रे धनर अभाव केबे भी रहिबो नाही। तेबे दर्शक बंधु एही धन शक्ति जोगटी दीर्घ 19 वर्ष पर संगठन होईची, जहाकि एहार अत्यंत शुभ फल किछि राशि रो व्यक्तिक भाग्य संपूर्ण भाव में परिवर्तन करिवाकु जाउची, जहाकि एमानक भाग्य रे धनर वर्षा हेबा पई जाउची एवं निज जीवनर समस्त दुख कष्ट समस्या मध्य दूर हेबा पई जाउची। तेबे दर्शक बंधु से ही सब भाग्यशाली राशि विषय में संपूर्ण भाव में जानवाप आपण मानक अनुरोध भिडियोटी को संपूर्ण भाव में देखु। एवं से हीपरी दर्शक बंधु जदि आपण मैंने चेल आमर न्यू अच्छा सर्वप्रथमें चेल को सब्सक्राइब कर दिंतु। जदि आपण मैंने आगुरी भी सब्सक्राइब करे आपण मानक अनेक अनेक धन्यवाद। तेरे दर्शक बंधु से हीपरी भिड को गोटे लाइक कर दिंतु एवं कमेंट बॉक्स में जय माँ लक्ष्मी लिखे को बिल्कुल भी भूल जहाँकि माँ लक्ष्मी अपार कृपा दृष्टि सदा सर्वदा आपण मानक एमती रही था एवं धन शक्ति जोग आपण भाग्य को एमती बदल दे। तेबे दर्शक बंधु एवं चलत जाणवा से ही प्रथम भाग्यशाली राशि विषय में जार कि धन शक्ति जोगटी आरंभ होगा निज भाग्य को अत्यंत सौभाग्य परिणत करने जाती। तेबे दर्शक बंधु एवं चलत जाणवा से ही प्रथम भाग्यशाली राशि विषय में जहाँकि होची धनुराशि। तेबे दर्शक बंधु एही धन शक्ति राजयोगटी धनुराशि लोकक अत्यंत लाभदायक हेब। धनुराशि धन शक्ति राजयोग मंगल एवं शुक्र द्वारा उभय अर्थ एवं भाषण घरे संगठन होबाकु जाउछंती। ए परिस्थिति रे व्यक्तिर जेकोणसी क्षेत्र में लाभ आर्थिक लाभ पाइबा आपणकर निजर जीवनसाथी ठारु समस्त प्रकार सहायता पाइबे एवं से ही परिदर्शक बंधु आर्थिक स्थिति रे सुधार आसिबो। आहुरी मध्य प्रत्येक कार्य सकारात्मक फल पाइबे एवं से ही परि देखिबाकु गले दर्शक बंधु धन शक्ति राजयोग संगठन हेतु धनु राशि व्यक्तिर प्रत्येक क्षेत्र में उन्नति हेब एवं से ही परि एही राशि व्यक्ति मानकर जे कोनोसी काम पूर्वरु अटकी रहितला से ही कार्य मध्य बहुत भल भाव आरंभ हेब एवं बहुत भल भाव संपूर्ण मध्य हेब। एवं से ही परि दर्शक बंधु धन शक्ति राजयोग चलुवा समय आपण मानकर समस्त प्रकार आर्थिक समस्या मध्य दूर हेब एवं निज परिवार रे सुख समृद्धि मध्य भरी रहिबो एवं से ही परि दर्शक बंधु समाज रे मान सम्मान मध्य वृद्धि हेब। एवं से ही परि दर्शक बंधु एही धन शक्ति राजयोग चलुवा समय रे व्यक्तिक भाग्य मध्य बदली थाए एवं निज जीवन रे बहुत किसी बड़ बड़ कार्य मध्य करिथांती। तेबे दर्शक बंधु आपण मानक भाग्य मध्य बदले पई जाउची, जहाकि आपण मानकु भूमि एवं नूतन वाहन मध्य किणवार जोग बनुअछि। एवं से ही परि आपण माने जदि नूतन गृह बनिया पई मध्य चाहुतिले तेबे एही समय रे निश्चित भाव रे गृह बनिया कार्य आरंभ करंतु आपण मानकर अत्यंत सुरखुरी गृह मध्य बनै परिबे। एवं से ही परि जे माने अविवाहित अछंती तेबे आपण को पई कि मध्य अत्यंत शुभ फल देबो, जहाकि आपण मानकर बहुत शीघ्र विवाह मध्य स्थिर हेबो। तेबे दर्शक बंधु जदि आपण मानकर एही राशि टे होइते तेबे स्र हृदय रे कमेंट बॉक्स रे जय मां लक्ष्मी लेखिया को बिल्कुल भी भूलिबेनि, जहाँकि माँ लक्ष्मी अपार कृपा दृष्टि सदा सर्वदा आपण मानक एमती रही था। तेबे दर्शक बंधु एवं चलत जाणवा से ही द्वितीय भाग्यशाली राशि विषय में जी कि होती मेष राशि। तेबे दर्शक बंधु मकर राशि मंगल एवं शुक्र मिलन द्वारा संगठित धन शक्ति राजयोग मेष राशि लोकों पर अत्यंत फलप्रदायक, कारण मेष राशि
କର୍ମ ଭବନରେ ଧନଶକ୍ତି ରାଜଯୋଗ ସଂଗଠନ ହୋଇଯାଇଛି। ଏହି ରାଜଯୋଗ ସଂଗଠନ ସହିତ ବ୍ୟକ୍ତିର ଆର୍ଥିକ ସ୍ଥିତି ସୁଧୁରିବ ଏବଂ ଆହୁରି ମଧ୍ୟ ବ୍ୟବସାୟ ଉଚ୍ଚକୃତ ଲାଭ ହେବ ଏବଂ ସେହିପରି କାର୍ଯ୍ୟ କରୁଥିବା ଲୋକଙ୍କର ଆୟ ବୃଦ୍ଧି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେକୌଣସିର ପଦବୀରେ ଥାଆନ୍ତୁ, ପଦ ଉନ୍ନତିର ମଧ୍ୟ ଯୋଗ ବନୁଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୂରସ୍ଥାନ ଭ୍ରମଣ ଯିବାର ମଧ୍ୟ ଅତ୍ୟନ୍ତ ଯୋଗ ଅଛି, ଯାହାକି ଆପଣଙ୍କ ପାଇଁକି ଏହି ଦୂରସ୍ଥାନ ଭ୍ରମଣଟି ଅତ୍ୟନ୍ତ ସୁଖଦାୟକ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେତେବେଳେ କି ଏହି ଧନଶକ୍ତି ଯୋଗଟି ସୃଷ୍ଟି ହୋଇଥାଏ, ଆପଣମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଅତ୍ୟନ୍ତ ସଫଳ ମଧ୍ୟ ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଧନଶକ୍ତି ସଂଗଠନ ହେବା ହେତୁ ଆପଣମାନଙ୍କର ପୂର୍ବରୁ ଯଦି କୌଣସି ଆର୍ଥିକ ସମସ୍ୟା କିମ୍ବା କୌଣସି ଲୋନ୍ କରଜ ମଧ୍ୟ ଥିଲା, ତାହା ବି ମଧ୍ୟ ଅତ୍ୟନ୍ତ ଶୀଘ୍ର ସୁଝିଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ଧନଶକ୍ତି ଯୋଗଟି ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବ, ଯାହାକି ଆପଣମାନଙ୍କର ଅର୍ଥ ଉପାର୍ଜନ ବହୁତ ବୃଦ୍ଧି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ମଙ୍ଗଳ ଏବଂ ଶୁକ୍ରଙ୍କର ମିଳନ ହେତୁ ଆପଣଙ୍କର ବିଦ୍ୟାରେ ବହୁତ ଭଲ ପ୍ରଭାବ ରହିବ, ଯାହାକି ଆପଣମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ସମସ୍ତ ପ୍ରକାର ଏକ୍ଜାମରେ ମଧ୍ୟ ଗୁରୁତ୍ୱ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ମଙ୍ଗଳ ଏବଂ ଶୁକ୍ରଙ୍କର ମିଳନ ହେତୁ ଯେଉଁମାନେ କି ଏହି ରାଶିର ବ୍ୟକ୍ତିମାନେ ଅଛନ୍ତି, ଦୀର୍ଘ ଦିନ ହେଲାଣି ବେରୋଜଗାର ଅଛନ୍ତି, ତେବେ ଆପଣମାନଙ୍କୁ ଅତ୍ୟନ୍ତ ଶୀଘ୍ର ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ଯଦି ଆପଣମାନେ କୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରନ୍ତୁ ଆପଣମାନଙ୍କର ବ୍ୟବସାୟ ମଧ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ନିଜର ଜୀବନରେ ବହୁତ ଆଗକୁ ଯିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଆଗକୁ କ୍ୟାରିୟର ବହୁତ ଭଲ ଉଜ୍ଜଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟାଏ ହୋଇଥାଏ, ତେବେ ସ୍ୱହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଭାଗ୍ୟ ସଦାସର୍ବଦା ଏମିତି ଚମକୁଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିମାନଙ୍କର ଧନଶକ୍ତି ରାଜଯୋଗ ବୃଷ ରାଶି ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯାହାକି ମଙ୍ଗଳ ଏବଂ ଶୁକ୍ର ନବମ ଘରେ ଧନଶକ୍ତି ରାଜଯୋଗ ସୃଷ୍ଟି କରିବେ ଏବଂ ଯେଉଁ କାରଣରୁ ବ୍ୟକ୍ତିଙ୍କର କ୍ୟାରିୟରରେ ହଠାତ୍ ପରିବର୍ତ୍ତନ ଦେଖିବେ ଏବଂ ସେହିପରି ଧନଶକ୍ତି ରାଜଯୋଗ ସଂଗଠନ ହେତୁ ବ୍ୟକ୍ତି ଭଲ ଖବର ମଧ୍ୟ ପାଇବେ। ଆହୁରି ମଧ୍ୟ ଘରେ ଏକ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ ମଧ୍ୟ ଆୟୋଜିତ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ଯାହାକି ନିଜ ବ୍ୟବସାୟରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ନିଜ ବ୍ୟବସାୟରୁ ବହୁତ ଅର୍ଥ ଲାଭ ମଧ୍ୟ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ପୂର୍ବରୁ କୌଣସି ଲୋନ୍ କରଜ ମଧ୍ୟ ଲାଗି ରହିଥିଲା, ସେହି ଲୋନ୍ କରଜକୁ ଅତ୍ୟନ୍ତ ଶୀଘ୍ର ଚୁକ୍ତି କରିବା ପାଇଁ ଯାଉଛନ୍ତି ଏବଂ ଏହି ଧନଶକ୍ତି ରାଜଯୋଗ ହେତୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ସମସ୍ତଙ୍କ କ୍ଷେତ୍ରରେ ଉନ୍ନତି ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଯାହାକି ଧନଶକ୍ତି ରାଜଯୋଗ ଚାଲିଥିବା ହେତୁ ଆପଣମାନେ କୌଣସି ବଡ଼ ଜିନିଷ କିଣିବା ପାଇଁ ଯାଉଛନ୍ତି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ଏବଂ ସେହିପରି ଧନଶକ୍ତି ରାଜଯୋଗ ଚାଲିଥିବା ହେତୁ ଆପଣମାନେ ନୂତନ ଜମି କିମ୍ବା ବାହନ ମଧ୍ୟ କିଣିବାର ଯୋଗ ଅଛି ଏବଂ ସେହିପରି ନୂତନ ଗୃହ ମଧ୍ୟ ବନେଇବାର ଅତ୍ୟନ୍ତ ଯୋଗ ଅଛି, ଯାହାକି ଏହି ସମୟରେ ଆପଣମାନେ ଯଦି ନୂତନ ଗୃହ ମଧ୍ୟ ତୋଳନ୍ତି, ତାହା ବି ଆପଣଙ୍କର ଅତ୍ୟନ୍ତ ଭଲସେ ତୋଳା ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଧନଶକ୍ତି ରାଜଯୋଗଟି ଚାଲୁଥିବା ସମୟରେ ଆପଣମାନଙ୍କ ଜୀବନରେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଧନଶକ୍ତି ରାଜଯୋଗଟି ଚାଲିଥିବା ସମୟରେ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ତେବେ ଆପଣଙ୍କର ବିବାହ ମଧ୍ୟ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବ ଏବଂ ନିଜର ମନପସନ୍ଦର ଜୀବନସାଥୀଟିଏ ମଧ୍ୟ ମିଳିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିବାହିତ ଅଛନ୍ତି, ତେବେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ନିଜ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କୁ ପ୍ରାପ୍ତି ହେଉଛି ଏବଂ ମଙ୍ଗଳ ଏବଂ ଶୁକ୍ରଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ଚଳିଅଛି।
ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି ବିଦେଶରେ ଯାଇକି ଚାକିରି କରିବାକୁ ସ୍ୱପ୍ନ ଦେଖିଥିଲେ ତେବେ ଆପଣଙ୍କ ସ୍ୱପ୍ନ ପୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଚାକିରି ହେବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ସେହିପରି ଯଦି ଆପଣମାନେ ଯେକୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ଏବେ ବହୁତ ଭଲ ଭାବରେ ଆରମ୍ଭ କରନ୍ତୁ, ଆପଣମାନଙ୍କର ସେହି ବ୍ୟବସାୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଏହି ଧନଶକ୍ତି ରାଜଯୋଗଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ମଙ୍ଗଳ ଏବଂ ଶୁକ୍ରଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ରହିଅଛି। ତେଣୁ ଆପଣମାନଙ୍କ ଜୀବନର ସମସ୍ତ ପ୍ରକାର ଲକ୍ଷ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯାହାକି ଦୀର୍ଘ 19 ବର୍ଷ ପରେ ଧନଶକ୍ତି ରାଜଯୋଗ ପଡ଼ୁଅଛି ଏବଂ ଏହି ତିନି ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ନିଜ ଜୀବନରେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିର ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବାକୁ ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କର ଏମିତି ରହିଥାଉ ଏବଂ ଆପଣଙ୍କ ଜୀବନ ଏମିତି ସୁଖମୟ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।